Il est mort. Je suis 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 mort. Bisseustu, Kunis Patana, Kunis Bektir Namo, Mosiava Tariko, Au Stano, Mukio Persito Bektito, Au Mediso Kunzute, Brotti Poin, et so. Bisseri, just dit, on est nous. Amto Polile, Privacy of Caliperiva. Tabé, Adi. Mouallouji, il y a sur le théâtre de Tumpaka, Jaji, Econutono, Bissot, Huke, on est sur le point de Charles, Bissot, Alzheimer, Sankutan, on est sur le Bibino, Desari, Razuliti Kostirota, Sazonoto, Osuda, Empty, Bibino Osuda, The Kaita. The Kalaji, Bibino, Desari, Bibino, Gusti, Ota, Germany. Sasson, Koyota, Saman Nijuku, Dubramonakare, Japore, Desare, Preputuro Dinas Desare, Padulit Kostrita de Catala, Gondogol Bishopra de Catala, Lukan Persamajiko, Obontiba Bostara, Lutigalami, Samajiko Bostara, Bontimutla, Yamutri, Kichi, Nestos Patosti, Ba Ekosatravadi, Gusti, Samane, Sasogri Vosili, Jadi, Amor Passivado, ou Nadivado, Afrit. Tabé, Passivado, ou Nadivado, c'est Brunin Souji, c'est Ekapaka, Ekotro de Sasoko, Juraki, Amor Bison Zare, Passivado de Italie, Nadivado de Germani, ah, Dudisare, Eduiti, Ekotro de Sasano, Potsituitila, Ebonta, Praporo, Taro, Ogroti, c'est Sombrati, Rajaki, et sous-titres. On t'a expliqué, Sombrati, c'est un grim. Et on, la vision, c'est un seul, un peu polyan, un peu de temps, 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 un de putibre articonatono, jella, uti, jigoribo, sontuna, borichella, jie, silpopoti, donapoti, punjipoti, tankorin com borichella. Tenu, ure, somatel, tano, manu, genera, opere, legumtoni. Urechi, somotasela. Ah, tenu, itu, at, authentico, osimera, la grilla, unison, tissu, unstetis, maluata, harachai patoso, la grilla. Tenu, Dekala, ya pore, amaro, il y a un sommet commandé, modulé commandé, ça va être business hospital. Ah, paina, odiasa commando, camopayani, both cospiritu lille. Ah, tenoui, samane, kemiti, cholibe, bonjibe, samaro, sobuji, oposta, sudrivo, sedipay, samane, bibino de sari bibinare. Andron, quoi de bien? Tabé, il y a un collègue, et Andron, Samanko, Samadavati, ou Samuel Dolico, Sacha. Samadavati, Jamansu, Amaro, Samadro, Unotanti, Bab,
କିଛି ମାନଙ୍କର ସ୍ୱାର୍ଥତଃ ଲକ୍ଷ୍ୟ ଥାଇପାରେ। ଯେଉଁମାନେ ସାମ୍ୟବାଦୀ ସେମାନେ ଥାନ୍ତି ସମାଜରେ, ସାରା ଦେଶରେ, ହଁ ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମସ୍ତେ ସମାନ ଭାବରେ ରହିବେ, ସମସ୍ତଙ୍କର ଲକ୍ଷ୍ୟ ସମାନ, ସମସ୍ତଙ୍କର ଯେଉଁ ଯାହା ହେଇଛି ସରକାର ବା ଅଛି ରାଷ୍ଟ୍ରଗତ ଅଧିକାର ତ ସମସ୍ତେ ଉପଭୋଗ କରିବେ, ସମାନ ଭାବେ ଉପଭୋଗ କରିବେ। ତେବେ ଏପରି ଭାବରେ ଆମ ଇଟାଲୀରେ ଗୋଟିଏ ଏକ ଛତ୍ରବାଦୀ ଶାସକ ମୁଣ୍ଡରେ ଉଠିଲା, ଆମେ ଯାହା କହୁଛେ ଫାଶୀବାଦ। ତେଣୁ ଏ ଯେଉଁ ଫାଶୀବାଦ, ଫାସିସ୍ ଶବ୍ଦ ଯିଏକି ଲାଟିନ୍ ଶବ୍ଦ, ଏ ଫାସିସ୍ ଶବ୍ଦରୁ ଫାଶୀବାଦ ହେଇଛି, ଯା ଅର୍ଥ ହେଉଛି କୁରାଡ଼ି ସହିତ ବିଡ଼ାଏ କାଟି। ତେବେ ଏଇ ଫାଶୀବାଦ କେମିତି, ପ୍ରଥମେ ବେନିତୋ ମୁସୋଲିନି ଯିଏକି 1883 ମସିହାରେ ଇଟାଲୀର ରୋମାନା ଠାରେ ଜନ୍ମ କରିଥିଲେ, ସେ କିଭଳି ନିଜକୁ ନେତା ରୂପେ ନିର୍ବାଚିତ କରି ଆଗେଇ ଚାଲିଲେ ଏବଂ ଇଟାଲୀକୁ ଏକ ଉନ୍ନତ ରାଷ୍ଟ୍ରପଣ କେବେ ଆଗେଇ ଚାଲିଲେ ସେଟା ଦେଇଛି, ଏପରି ଜାଣିପାରିବା। ତାପରେ ଦେଇଛି ଯେ ତାଙ୍କ ଦ୍ୱାରା କେମିତି 1921 ମସିହାରେ ଇଟାଲୀରେ ଗୋଟିଏ ସାଧାରଣ ନିର୍ବାଚନ ଜେନେରାଲ ଇଲେକ୍ସନ ଅନୁଷ୍ଠିତ ହେଲା ଏବଂ ଯେଉଁମାନେ ବେନିତୋ ମୁସୋଲିନିର ଅନୁଗାମୀ ଫଲୋୟର୍ସ ସମର୍ଥକ ସେମାନେ 1922 ଅକ୍ଟୋବର 28 ତାରିଖରେ ରାଜଧାନୀ ରୋମ ଅଭିମୁଖେ ଆଗେଇ ଚାଲିଲେ। ତାଙ୍କ ଉଦ୍ଦେଶ୍ୟ ଯେ ଇଟାଲୀର ଶାସନକୁ ଅକ୍ତିଆର କରିବା ଏବଂ ଯାହା ହଉ ଫଳସ୍ୱରୂପ 1922 ସେ ଅକ୍ଟୋବର 29 ତାରିଖ ଦିନ ସେ ଇଟାଲୀର ପ୍ରଧାନମନ୍ତ୍ରୀ, ଆମେ ଯାଉଛେ ପ୍ରାଇମ୍ ମିନିଷ୍ଟର ହେଲେ। ତାପରେ ଯାହା ବିଷୟ ଅଛି ସେ ଅନୁସାରେ କେତେଟା ମେନ୍ ପଏଣ୍ଟ କହୁଛି, 1924 ନିର୍ବାଚନରେ ଫାଶୀବାଦ ଦଳ ପାର୍ଲାମେଣ୍ଟରେ ସଂଖ୍ୟାଗରିଷ୍ଠ ହେଲା ଏବଂ ମୁସୋଲିନିଙ୍କର ପ୍ରତିପତ୍ତି ଓ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଲା। ପୁଣି ଦେଇଛି 1926 ଫାଶୀବାଦ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳ ବେଆଇନ ଘୋଷିତ ହେଲେ, ଅର୍ଥାତ୍ ବେନିତୋ ମୁସୋଲିନି ନିଜର ବୁଦ୍ଧିକ୍ରମରେ ସେମାନେ କେବଳ ନିଜ ଦଳକୁ ମୁଖ୍ୟ ଦଳ ବା ଶୀର୍ଷ ଦଳ ରୂପେ ବାଛିଲେ, ଅନ୍ୟ ଯେକୌଣସି ଯାହା ଦଳ ରହିଲା ସେମାନେ ଶାସନ ପାଇଁ ମାନେ ଉପଯୁକ୍ତ ନୁହେଁ ବୋଲି ସେ ପରୋକ୍ଷରେ ଦର୍ଶାଇଦେଲେ। ତେଣୁ ଏପରି ଭାବରେ କିଭଳି ବେନିତୋ ମୁସୋଲିନି ଫାଶୀବାଦର ସାହାଯ୍ୟ ନେଇ ବା ଫାଶୀବାଦର ଆଧାର ଗ୍ରହଣ କରି କେମିତି ଇଟାଲୀକୁ ଗଢ଼ି ତୋଳିଲେ ବା ଇଟାଲୀକୁ ଆଗେଇଲେ, ଏହାଦ୍ୱାରା ଇଟାଲୀର ଲାଭ ହେଲା ନା କ୍ଷତି ହେଲା, ଏଇଟା ସ୍ପଷ୍ଟ ଦେଇଛି, ଆମେ ଚେକ୍ କରିବା। ତାପରେ ଦେଇଛି ସେଭଳି ଜର୍ମାନୀ ଯିଏକି ପ୍ରଥମ ବିଶୁଦ୍ଧ ରହିଥିଲା ମୁଖ୍ୟ ମାନେ ପ୍ରତିନିଧି, ତେବେ ପ୍ରଥମ ବିଶୁଦ୍ଧ ପରେ ଯେଉଁ ହେଇଥିଲା ଆମର ପ୍ୟାରିସ ଶାନ୍ତି ସମ୍ମିଳନୀ, ସେ ଶାନ୍ତି ସମ୍ମିଳନୀରେ ତାର ଆସିଥିଲା ଯେ ଜର୍ମାନୀ କିଛି ତାକୁ ସାହାଯ୍ୟ ମିଳିବ ବା ପ୍ୟାରିସ ଶାନ୍ତି ସମ୍ମିଳନୀରୁ ତାକୁ କିଛି ପରାମର୍ଶ ମିଳିବ, ଭଲ ସହଯୋଗ ମିଳିବ, ତାହା ହେଇନଥିଲା। ଯାହା ହଉ ଜର୍ମାନୀରେ ବି ସେମିତି ଅର୍ଥନୈତିକ ଅସ୍ଥିରତା ଲାଗି ରହିଥିଲା। ଏଠି ଜର୍ମାନୀରେ ରାଜତନ୍ତ୍ରର ପତନ ଘଟି ସାଧାରଣତନ୍ତ୍ର ଯିଏକି ଲୋକମାନଙ୍କର ପ୍ରତିଷ୍ଠିତ ହୋଇଥିଲା ତାକୁ ହେଉଥିଲା ଗୁଏମର। ସେ ପରେ ଆଡଲଫ ହିଟଲର ନିଜର ବୁଦ୍ଧି ବା ମସ୍ତିଷ୍କ ଦ୍ୱାରା ସେ କଣ କଲେ ଜର୍ମାନୀର ଶାସନରେ ବସିଥିଲେ ଏବଂ ସେଇ ହିଟଲର ସେ କଣ ଥିଲେ ନା ନିଜ ଦଳର ଗୋଟେ ନୂଆ ନାଁ ଥିଲେ ଜାତୀୟ ସମାଜବାଦୀ ଶ୍ରମିକ ଦଳ। ଯାହା ହଉ ତେଣୁ ସେ କିଭଳି
ଦରମାନ ନେତୃତ୍ୱ ନେଇ ଜର୍ମାନୀକୁ ଆଗେଇଲେ, ଜର୍ମାନୀକୁ ସୁଦୃଢ଼ କଲେ। ଜର୍ମାନୀ ଯାହାଟା ପ୍ରଥମ ବିଶ୍ୱରେ ତାର କିଛି ସବୁ ଅଶୋକ ହାରିଯାଇଥିଲା ସେ କେମିତି ମୁଣ୍ଡ ଅଟକି ଉଠିଲା ବିଶ୍ୱ ଦରବାରରେ ତା ଆମେ ଦେଖିବା। ଏବଂ ସେ ମଧ୍ୟ ଏଇ ଶାସନ ଭିତରେ ତାଙ୍କୁ ଜେଲିଆ ପଡ଼ିଥିଲା 1923 ମସିହାରେ। ସେ କହୁଥିଲେ ନା ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଅଧିକ ଉଦ୍ୟମ କରିଥିଲେ, ଯାହାପରେ ବିଫଳ ହୋଇଥିଲେ ଏବଂ ଜେଲ୍ ଥିବାବେଳେ ସେ ଗୋଟିଏ ବହି ଲେଖିଥିଲେ ଯାହା ନାଁ ହେଉଛି ମେ କ୍ୟାମ୍ପ, ତା ଓଡ଼ିଆ ଅର୍ଥ ହେଉଛି ମୋର ସଂଘର୍ଷ। ତାପରେ 1924 ମସିହାରେ ସେ ଜେଲ୍ରୁ ମୁକ୍ତିଲାଭ ପାଇଲା ପରେ ସେ କିଭଳି ଜର୍ମାନ ଜାତିକୁ ଜର୍ମାନର ଲୋକମାନଙ୍କୁ କିଭଳି ନିଜକୁ ଆକୃଷ୍ଟ କଲେ ସେ ବିଷୟରେ ଦେଇଛି। ଏହିଭଳି ତାପରେ ଦେଇଛି 1933 ମସିହାରେ ଜର୍ମାନୀରେ ସାଧାରଣ ନିର୍ବାଚନ ହେଲା। ନାଜି ଦଳ ସଂଖ୍ୟାଗରିଷ୍ଠ ହୋଇ ନଥିଲେ ମଧ୍ୟ ଜର୍ମାନୀର ରାଷ୍ଟ୍ରପତି ହିଣ୍ଡେନବର୍ଗ ହିଟଲରଙ୍କୁ ପ୍ରଧାନମନ୍ତ୍ରୀ ବା ଚାନ୍ସେଲର ଭାବରେ ନିଯୁକ୍ତ କଲେ। ଏସବୁ ବିଭିନ୍ନ ଦିସ୍ ପଏଣ୍ଟ ଆମେ ପଢ଼ିଲେ ଜାଣିପାରିବା। ତେବେ ଆଜି ଯେଉଁ ଅନୁଷ୍ଠାନ ଦେଇଛି ସେ ଅନୁଷ୍ଠାନର 1 ନମ୍ବର କୋଶ୍ଚିନ୍ 60 ୱାର୍ଡରେ 4ଟି କୋଶ୍ଚିନ୍ ଅଛି, ଆମେ ଟିକେ ଚେକ୍ କରିବା ଜାଣିପାରିବା ଉତ୍ତର ମିଳିବ। ଯଦି ଉତ୍ତର ନ ମିଳିଲା ମୁଁ କହିଦେବି। 2 ନମ୍ବରଟା ଅଛି ପ୍ରତ୍ୟେକ ପ୍ରଶ୍ନ ଉତ୍ତର 20 ଶବ୍ଦରେ ହେବ ଯାହାକି 2-3 ଲାଇନ୍ ଭିତରେ ହେବ। ଏଠି ଦେଉଛି ଧର କି କି ସମସ୍ୟା, କି କି ଘଟଣା, ହଁ କିପରି ଭାବରେ ହେଲା, ସବୁ 2-3 ଲାଇନ୍ ଭିତରେ ହେବ। ତେବେ ଯେଉଁ 3 ନମ୍ବର 4 ନମ୍ବର ଅଛି ସେ 3 ନମ୍ବର 4 ନମ୍ବର ଯାହା ଉତ୍ତର ହେବ ମୁଁ ବି କହିଦେଉଛି, ଆମେ ତାକୁ ମନେ ରଖିବା ବା ଖାତାରେ ନୋଟ୍ କରିଦେବା। ତିନି ନମ୍ବର ଉତ୍ତର ହେଉଛି ଦେଶରେ ଥିବା ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ। ତିନି ନମ୍ବର ଖ ଉତ୍ତର ଏଭଳି 3 ନମ୍ବର ଖ ଉତ୍ତର ହେଉଛି ଯାହା କୋଶ୍ଚିନ୍ ଅଛି ସେ ଅନୁସାରେ ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଗ ଉତ୍ତର ହେଉଛି ଯେଉଁ ମାନେ ଅଛି କୋଶ୍ଚିନ୍ରେ, ଉତ୍ତର ହେଉଛି ଜମିଦାର ପୁଞ୍ଜିପତି ଓ ଶିଳ୍ପପତି ମାନେ। ଘ ଅଛି ଶ୍ରମିକ ଆନ୍ଦୋଳନର ଦମନ ପାଇଁ କାହାର ସାହାଯ୍ୟ ନିଆଯାଇଥିଲା, ଉତ୍ତର ହେଉଛି ସ୍ୱେଚ୍ଛାଚାରୀ ଓ ଉଗ୍ରବାଦୀ ଶକ୍ତିମାନଙ୍କର। ଉଁ ଅଛି ଫାଶୀ ଶବ୍ଦର ଅର୍ଥ କ'ଣ, ଯିଏକି କୁରାଣୀ ସହିତ ବିଡ଼ା କାଠି। ତାପରେ ଚ ଅଛି ପ୍ରଥମେ କେଉଁ 2ଟି ଦେଶ, ସେଠି ଆସୁଛି ଉତ୍ତର ଇଟାଲୀ ଓ ଜର୍ମାନୀ। ଛରେ ଆସୁଛି ମୁସୋଲିନୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଯିଏକି 1883 ମସିହାରେ ଇଟାଲୀର ରୋମାନାଠାରେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନୀ କି କାର୍ଯ୍ୟ କରିଥିଲେ, ଯାହା ଉତ୍ତର ହେଉଛି ଜଣେ ସୈନିକ ଭାବରେ। ଝ ହେଉଛି କେଉଁମାନଙ୍କୁ ନେଇ ମୁସୋଲିନୀ ଏକ ଦଳ ଗଢ଼ିଥିଲେ,
ଉତ୍ତର ହେଉଛି ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ। ଶେଷରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ କ'ଣ କୁହାଗଲା? ଉତ୍ତର ହେଉଛି ୱେମାର, ୱେମାର ସାଧାରଣତନ୍ତ୍ର। ତ 4 ନମ୍ବର ଅଛି ଯୋଉ ଉତ୍ତର ବାଛିବା ସେ ହିସାବରେ କ ଉତ୍ତର ହେଉଛି ଲାଟିନ, ଖ ଉତ୍ତର ହେଉଛି ଜର୍ମାନୀ, ଗ ଉତ୍ତର ହେଉଛି ଅଷ୍ଟ୍ରିଆ, ଘ ଉତ୍ତର ହେଉଛି 1923, ଉତ୍ତର ହେଉଛି ଉଗ୍ର ଜାତୀୟବାଦୀ। ତେଣୁ ଏଇଭଳି ଭାବରେ ଏ ବିଷୟଟି ଅଛି। ତେଣୁ 3 ଚାରି ଉତ୍ତର ମୁଁ କହିଥିଲି, ବାକି 1 2 ଆମେ ଛୋଟ ବିଷୟ ଅଛି। ତେଣୁ ବିଷୟକୁ ଦେଖିଲେ ଆମେ 1 2 ଉତ୍ତର କରିପାରିବା। ଯଦି କୌଣସି କାରଣକୁ ନହେଇପାରିଲା ତାହେଲେ ମୋର ସହଯୋଗ ନେଲେ ବା ଘରେ ନିଜର ଗୁରୁଜନଙ୍କର ସହଯୋଗ ନେଲେ ଉତ୍ତର ମିଳିପାରିବ। ତେବେ ମୋର ତୁମମାନଙ୍କ ପାଇଁ ଇତିହାସର ଏସ୍ରୋଲ ହେଲା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠର ପ୍ରଶ୍ନାବଳୀ ବା ଅନୁସରଣ।